ବିଜେପିର ବିବାଦୀୟ ବିବୃତ୍ତିରେ ଟିଏମ୍ସି ନିଆଁବାଣ। ମମତାଙ୍କୁ ଚାପୁଡ଼ା ମାରିବାକୁ ଜନତାଙ୍କୁ କହିଲେ ପଶ୍ଚିମବଙ୍ଗ ବିଜେପି ମୁଖ୍ୟ। କ୍ଷମା ମାଗନ୍ତୁ ବୋଲି ଦାବି କଲା ଟିଏମ୍ସି। ରାଜ୍ୟ ଶିକ୍ଷା ନୀତିକୁ ନେଇ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ନାଁରେ ରୁଚିହୀନ ମନ୍ତବ୍ୟ ଦେଇଥିବା ପଶ୍ଚିମବଙ୍ଗ ବିଜେପି ସଭାପତି ସୁକାନ୍ତ ମଜୁମଦାର କ୍ଷମା ମାଗନ୍ତୁ ବୋଲି ତୃଣମୂଳ କଂଗ୍ରେସ ଦାବି କରିଛି। ସୋମବାର ଦିନ ଭାଇରାଲ ହୋଇଥିବା ଓ ତୃଣମୂଳର ଅନେକ ନେତା ସେୟାର କରିଥିବା ଏକ ଭିଡିଓରେ ସୁକାନ୍ତ ମଜୁମଦାରଙ୍କ ରୁଚିହୀନ ମନ୍ତବ୍ୟ ଶୁଭୁଛି। ଦକ୍ଷିଣ ଚବିଶ ପ୍ରଗଣା ଜିଲ୍ଲାର ମଥୁରାପୁରରେ ଆୟୋଜିତ ର୍ୟାଲିରେ ଉଦ୍ବୋଧନ ଦେବାବେଳେ ବାନାର୍ଜୀଙ୍କୁ ଚାପୁଡ଼ା ମାରିବା ଲାଗି ସେ ଜନସାଧାରଣଙ୍କୁ କହୁଛନ୍ତି। ମମତା ବାନାର୍ଜୀଙ୍କୁ ଆକ୍ଷେପ କରି ମଜୁମଦାର କହୁଛନ୍ତି, ଭଲ ପଢ଼ାପଢ଼ି ନ କରିବା ପିଲାମାନଙ୍କର ଦୋଷ ନୁହେଁ। ପିଲାମାନଙ୍କୁ ମାଡ଼ ମାରିବା ଅପେକ୍ଷା ବରଂ ବାନାର୍ଜୀଙ୍କୁ ଚାପୁଡ଼ା ମାରିବା ଉଚିତ। ଭାଇରାଲ ହୋଇଥିବା ଭିଡିଓରେ ମଜୁମଦାର ବଙ୍ଗଳା ଭାଷାରେ କହୁଛନ୍ତି, ଆପଣମାନଙ୍କ ପିଲାମାନେ ସ୍କୁଲରୁ ଫେରିବା ପରେ କୌଣସି ପ୍ରଶ୍ନର ଉତ୍ତର ଦେଇପାରୁନାହାନ୍ତି। ଆପଣମାନେ ସେମାନଙ୍କୁ ଚାପୁଡ଼ା ମାରି ପଚାରୁଛନ୍ତି ଯେ ସ୍କୁଲରେ କ'ଣ ପଢ଼ୁଛ। ପିଲାମାନଙ୍କୁ ଚାପୁଡ଼ା ମାରିବା ପରିବର୍ତ୍ତେ ମମତା ବାନାର୍ଜୀଙ୍କୁ ଚାପୁଡ଼ା ମାରନ୍ତୁ, କାରଣ ସେ ଶିକ୍ଷା ବ୍ୟବସ୍ଥାକୁ ନଷ୍ଟ କରିଦେଇଛନ୍ତି। ଏଭଳି ମନ୍ତବ୍ୟ ଦେଇଥିବାରୁ ତୃଣମୂଳ କଂଗ୍ରେସ ମଜୁମଦାରଙ୍କୁ ତୀବ୍ର ସମାଲୋଚନା କରି କହିଛି ଯେ ସେ ବାନାର୍ଜୀଙ୍କ ଉପରେ ଆକ୍ରମଣ କରିବାକୁ ଜନତାଙ୍କୁ ଉସ୍କାଉଛନ୍ତି। ଏହାକୁ ମହିଳାଙ୍କ ବିରୋଧରେ ଘୃଣ୍ୟ ମନ୍ତବ୍ୟ ବୋଲି ବିବେଚନା କରି ତୃଣମୂଳ କଂଗ୍ରେସ ମଜୁମଦାରଙ୍କୁ କ୍ଷମା ମାଗିବାକୁ କହିଛି। ତୃଣମୂଳ କଂଗ୍ରେସ ନେତ୍ରୀ ମହୁଆ ମୈତ୍ର କହିଛନ୍ତି, ପଶ୍ଚିମବଙ୍ଗ ବିଜେପି ମୁଖ୍ୟ ମନ୍ତବ୍ୟ ଲଜ୍ଜାଜନକ। ରାଜ୍ୟମନ୍ତ୍ରୀ ଶଶି ପାଞ୍ଚ କହିଛନ୍ତି, ବିଜେପି ମହିଳାମାନଙ୍କ ପ୍ରତି ଘୃଣା ଓ ଅସମ୍ମାନ ପ୍ରଦର୍ଶନ କରୁଛି। କ୍ଷୋଭ ପ୍ରକାଶ କରି ତୃଣମୂଳ ସାଂସଦ କାକଳି ଘୋଷ ଦସ୍ତିଦାର କହିଛନ୍ତି, ନେତାମାନେ ଏଭଳି ଭାଷା ପ୍ରୟୋଗ କଲେ ରାଜନୈତିକ ଉଦ୍ବୋଧନର ଅବକ୍ଷୟ ଘଟିବା ପରି ଜଣାପଡ଼େ। ବ୍ୟୁରୋ ରିପୋର୍ଟ, ରାଇଜିଂ ଓଡ଼ିଶା।